ମନ୍ଦିର ଦର୍ଶନ କରି ସାରିଲା ପରେ ଆମେ ଏଇଟା ଯାଉଛୁ ଗୋଲ୍ଡେନ୍ ବିଚ୍ କେ। ଆଉ ସନ୍ଧ୍ୟା ଟାଇମ୍ରେ ତ ଗଲେ ବହୁତ ଭଲ ଲାଗ୍ସି। ତ ମନ୍ଦିର ଦର୍ଶନ କଲୁ, ତାପରେ ଏଇଟା ଆମେ ଯାଉଛୁ। ଆଉ ଏଇଟା ଦେଖୁନ୍, କାର୍ଡ଼ ମାନେ ବି ଆସିଗଲାନ, ଯେନ୍ଟାକି ରଥ ବନା ହେବା, ଅକ୍ଷୟ ତୃତୀୟା ଦିନ ଶୁଭାରମ୍ଭ କରାଯାଏସି। ତ ଏଇଟା ଆସିଗଲାନ, କେତେ ଜଲ୍ଦି ଜଲ୍ଦି ଦିନ ବାର ପଲେଇ ଯାଉଛି ନାଇଁ, ଘେକେ ପୁରା ରଥଯାତ୍ରା ଫିର୍ ପଲେଇ ଆସ୍ବା। ତ ବେଲାକେ ଆସିଲୁ, ଗାଧି ପାଧିକିନା ଫ୍ରେଶ୍ ହେଇକିନା ପୁରା ରେଡ଼ି ହେଇକିନା ଆମେ ଭଗବାନ ଦର୍ଶନ କରିବାର୍ ଲାଗି ଗଲୁ। ତ ଆମେ ଗଲୁ 1:30 ବଜେ। 1:30 ବଜେ ଗଲୁ ବେଲେ ଆମେ ଏଇଟା ରିଟର୍ନ କରୁଛୁ 4:30 କେ। ତ କହିଥିଲି ମୁଇଁ ଆଗରୁ ଭଗବାନଙ୍କୁ ଦର୍ଶନ କରିବାର୍ ଲାଗି ହେଲେ ବହୁତ ଘଣ୍ଟା ୱେଟ୍ କରିବାରକେ ପଡ଼ୁଛି। ତ ସେନୁ ଅଭଡ଼ା ବି ଏବେ ଖାଇଦେଲୁ। ଆଉ ଗୋଟେ ଥାଲି ମାନେ ଗୋଟେ ଥାଲିରେ ସବୁ କିଛି ଦେବେ, ତାଙ୍କର ଯାହା ବି ଆଇଟମ୍ ଥିସି, ଗୋଟେ ଥାଲିକେ 100 ଟଙ୍କା ଅଭଡ଼ା ପଡ଼ିଲା। ତ ଗୋଟେ ଥାଲି ଘିନିଲୁ ଆଉ ଯେକି ମୁଇଁ 2 ଜଣ ଖାଇକିନା ତାପରେ ହୋଟେଲ କେ ଗଲୁ, ମାନେ ଧରମଶାଲା କେ ଗଲୁ। ଆମେ ଯେନୁ ରହୁଥିଲୁ ସେନୁ ତ ପାଖେ ଏ ମନ୍ଦିର, ତ ଚପଲ ମୋବାଇଲ ସବୁ ରଖି ଦେଇଥିଲୁ ଆମେ ଭଗବାନଙ୍କୁ ଦର୍ଶନ କରିବାର୍ ଲାଗି ଗଲା ବେଲେ। ତ ଭଗବାନଙ୍କୁ ଦର୍ଶନ କରି କରି ଆସିଲା ପରେ ତାପରେ ଚପଲ ମୋବାଇଲ ଆଉ ପେନ୍ ବୋତଲଟେ ଧରିକି ନା ଏଇଟା ଆମେ ଫିର୍ ଯାଉଛୁ ଗୋଲ୍ଡେନ୍ ବିଚ୍ କେ। ଆଉ ଆପଣମାନେ ବି ଭଗବାନଙ୍କୁ ପୁରା ପାଖ ଟିକେ ଦର୍ଶନ କରିଦଉନ୍। ଆଉ କହିସନ୍ କି ଜଗନ୍ନାଥ ଭଗବାନ ଭାବର ଠାକୁର, ମନ ଭିତରେ ବି ଥାଇକି ନା କିଛି ବି ଯଦି କହିବେ ବେଲେ ଇନୁ ଶୁଣବେ। ତ ତାପରେ ଯେତେବେଳେ ଦର୍ଶନ କରିକିନା ଆସିଲୁ ସି ବିଚ୍ କେ ଗଲା ବେଲେ ମୁଇଁ ଅନୁମାନ ନା କରୁଥିଲି, ତାପରେ ଏଇଟା ଧ୍ୱଜା ଯେନ୍ ଚେଞ୍ଜ କରସନ୍ ସବୁଦିନ ସନ୍ଧ୍ୟାରେ, ସେଟା ଚେଞ୍ଜ କରିବାର୍ ଲାଗି ଏଇଟା ଉପରକେ ଚଢ଼ୁଛନ୍ ଦେଖୁନ୍। ତ ଭାବିଲି କି ଅଟକିସି, ଏଇଟା ବି ଟିକେ ଦେଖମି କହିଲି। ଆଉ ଇନୁ ଇହାଦେ ଧ୍ୱଜା ଚେଞ୍ଜ କରିବାର୍ ତକ ଅଟକିମା, ତାପରେ ଫିର୍ ଯିମା ସମୁଦ୍ର ଖଣିକି। ପୁରୀ ମନ୍ଦିରରେ ତ ସବୁବେଳେ ଲୋକଙ୍କର ଭିଡ଼ ଲାଗିଥିସି, ତ ମୁଁ ଜାଣି ନା ପାରୁଥିଲି କି ଧ୍ୱଜା ଚେଞ୍ଜ କରିବାର ଅଛି ଯେ ସେଥିଲାଗି ଏତିକି ଭିଡ଼ ବୋଲି। ତ ତାପରେ ଦେଖିଲି ବେଲେ ମନ୍ଦିର ସାମ୍ନାରେ ସେ କ୍ୟାମେରା ରଖା ହେଇଛେ, ତ ସେଇଟା ସୁଟିଂ କରିବାର୍ ଲାଗି। ତ ତାପରେ ଉପରକେ ଦେଖିଲି ବେଲେ ଧ୍ୱଜା ଚେଞ୍ଜ କରିଛନ୍, ତାପରେ ଫିର୍ ଅଟକିମୁ କହିଲି ଆଉ ଏଇଟା ଅଟକିଲୁ। ତାପରେ ସାମ୍ନାରେ ଯେନ୍ ଥିଲି ସେତେବେଳେ ଭିଡ଼ିଓ କରୁଥିଲି ବେଲେ ପୁରା ଅନ୍ଧାର ଅନ୍ଧାର ହଉଥିଲା ମୋବାଇଲ, ତ ଆମେ ଏଇଟା ପଛ ଆଡ଼କେ ପଲେଇ ଆସିଲୁ ଆଉ ଇନୁ ଇହାଦେ ଭିଡ଼ିଓ କରୁଛେ। ଆଉ ଆଜି ଜଗାକେ ଦର୍ଶନ କରିବାର ମୋର ଅନୁଭୂତି ପୁରା ମେମୋରେବୁଲ ହେଇଗଲା। ମୁଁ ଯେନ୍ ହିସାବରେ ଭାବିଥିଲି ତାନୁ ବି ପୁରା 100 ଗୁଣା ଅଧିକା ଭଲସେ ଜଗାକେ ଦର୍ଶନ କରିପାରିଲି। ତ ଯେତେବେଳେ ବି ମନ୍ଦିରକେ ଗଲୁ ବହୁତ ଭିଡ଼ ପୁରା, ଆଉ ଆଜି ଅତିଶୟ ଭିଡ଼ ଥିଲେ। ତ ମନ୍ଦିରକେ ପଶିଲା ପରେ ଯେକେ ମୁଇଁ ପୁରା ମାନେ ବିଛଡ଼େଇ ଗଲୁ, ସେ କେନ୍କେ ପଲାଲେ ମୁଇଁ କେନ୍କେ ପଲାଲି ଯେ ମାନେ ଜନା ହିଁ ନାଇଁ ଗଲା ହେତ୍କି ଭିଡ଼ ପୁରା। ତ ଯେନ୍ତା ତାପରେ ଭଗବାନଙ୍କର ସାମ୍ନାକେ ହେଲି କି ମୁଇଁ ତାପରେ ପୁରା ସାମ୍ନାରେ ଠିଆ ହେଲି, ତାପରେ ଯେନ୍ ସେ ଇଟା ତୁଳସୀ ପତର ପୁତ୍ର ନା ଦେଉଥିସନ୍କେ ସେ ସେବାୟତ ମାନେ ହେନୁ ପୁରା ଠିଆ ହେଲି। ଆଉ ପୁରା 5 ମିନିଟ୍ ତ ଠିଆ ହେଲି ଯେ ମୋତେ କିହେ ଖସରା ଖସରି ବି ନା କରୁଥେ, ପୁରା ଭଗବାନଙ୍କୁ ସାମ୍ନାରେ ଦର୍ଶନ କରୁଥେ। ତାପରେ ଯେନ୍ତା 5 ମିନିଟ୍ ହେଲା କି ସେନେ ସେ ସେବାୟତ ଗୋଟେ ମୋତେ ତାପରେ ଯାଉନ୍ କହିଲା, ଆଉ ମୋର ପଛ ଆଡ଼େ ଦେଖିଲି ଯେ ପୁରା ତାତାର ଉପରକେ ଚଢ଼ି ଯିବାର ବେଲ ନେଇ ହେତ୍କି ଭିଡ଼ ପୁରା। ତ ମୁଇଁ ଭାବି ବି ନା ଥିଲି ଯେ ହେତ୍କି ଭଲସେ ମୁଇଁ ଦର୍ଶନ କରିପାରମି ବୋଲି। ତ ମୋତେ ଯେତ୍କି ଖୁସ୍ ଲାଗ୍ଲା ଯେ କି ମୁଁ କହିବି ନା ପାରେ। ତାପରେ ଯେ କି ମୋତେ ବାହାରେ ଅଟକି ଥିଲେ, ତାପରେ ଅଭଡ଼ା ଖାଇଲୁ ଆଉ ତାପରେ ଆସିଲୁ। ତ ଶୁଣିଥିଲି କି ପୁରୀ ମନ୍ଦିରର ଧ୍ୱଜା ଚେଞ୍ଜ କଲା ବେଲକେ ଯେନ୍ ମାନେ ବି ଚେଞ୍ଜ କରସନ୍ ସେମାନେ ମନ୍ଦିରରେ ଉଲ୍ଟା ଚଢ଼ିକିନା ଉପରକେ ଯାଇସନ୍ ବୋଲି। ତ ମୋବାଇଲରେ ବି ଦେଖିଥିଲି, ଟିଭିରେ ଦେଖିଥିଲି ଆଉ ଶୁଣିଥିଲି ବି, ବାକି ଆଜି ନିଜର ଆଖିର ସାମ୍ନାରେ ଦେଖିଲି। ତ ସତ୍ୟ ପୁରା ଉଲ୍ଟିଆ ପୁରା ଏତିକି ସ୍ପିଡ଼ ଚଢ଼ି ଦେଉଥିଲେ ଯେ କହୁନ୍ ନାଇଁନ। ତ ସେଇଟା ଧ୍ୱଜା ଚେଞ୍ଜ କରି ସାରିଲା ପରେ ତାପରେ ଦେଖୁନ୍ ଇହାଦେ ସି ବିଚ୍ କି ଗଲା ବେଲେ କେତେ ଭିଡ଼ ଯେ। ତ ଯାହା ଲୋକ ସେନ ଦେଖବାର୍ ଲାଗି ଅଟକିଥିଲେ ସେ ସମସ୍ତେ ତାପରେ ଏଇଟା ଯାଉଛନ୍ ସି ବିଚ୍ କେ। ତ ଏତିକି ଇନୁ ପୁରା ଜାମ୍ ଯେ ରାସ୍ତା କିନି, ସେହି ରୂପରେ ଫେର୍ ଯେନ୍ ହିସାବରେ ଗାଡ଼ି ମଟର ଇନୁ ସ୍ପିଡ଼ ଯିବାର ଆସବାର କରୁଥିସି ଯେ ମହା ମୁସ୍କିଲ ହେ। ତ ଇନୁ ଆଗବାର ଯିବାର ଲାଗି ପୁରା ଅଧା ଘଣ୍ଟା ପ୍ଲସ୍ ଆମକୁ ଲାଗ୍ଲା। ତ ତାପରେ ଏଇଟା ଯାଉଛୁ ଆମେ ସି ବିଚ୍ କେ। ସବୁ ଦୋକାନ ବଜାର ଖୋଲା ହେଇକିନା ଲାଇଟ୍ ଫାଇଟ୍ ଅନ୍ କରିଦେଲା ବେଲକେ ଦେଖୁନ୍ କେନ୍ତା ଦିଶୁଛି ଯେ ସି ବିଚ୍ଟା ପୁରା ରଙ୍ଗୀନ ଆଉ ବହୁତ ବଢ଼ିଆ ଲାଗ୍ସି ସନ୍ଧ୍ୟା ଟାଇମ୍ରେ ଏକା ନାଇଁ।
ଆମେ ଏଇଟା ଆସିକିନା ପହଞ୍ଚି ଗଲୁ ଗୋଲ୍ଡେନ୍ ବିଚ୍ ସମୁଦ୍ରକୁ ଖଣିକେ। ଆଉ ଆସିକିନା ପହିଲାରୁ ମୁଇଁ ତ ଦେଖିମି ଶଙ୍ଖ ଗୋଟେ ଆଉ ମୋର ମହାପ୍ରଭୁ ଗୋଟେ ନେବାର ଅଛେ। ତ ଚାଲୁନ୍ ପହିଲା ମୋର କାମ ମୁଇଁ ଦେଖିଦେସି, ତାପରେ ଫେର୍ ଆଜି ମାନେ ଇନୁ କାଣା କାଣା ମିଲ୍ସି ଯେ ପୁରା ମୁଇଁ ଦେଖଉଛେ ଆପଣମାନଙ୍କୁ ସମୁକୁ। ତ ଚାଲୁନ୍ ଫେର୍ ଆଜିର ଶୁରୁଆତଟା ଇନୁ କର୍ମା, କାଣା କାଣା ଘିନା ବିକା କରୁଛୁ ଯେ ଚାଲ। ଆମକୁ ଯେତେ ବଡ଼ ବଡ଼ ଶଙ୍ଖ ଦେଲେ ବି କିନି ଆମେ ଫୁକି ନା ପାରୁଥିଲି, ଯେକେ ବି ନା ପାରୁଥିଲି କି ମୁଇଁ ବି ନେଇ, ଓ ସେମାନେ ଯେନ୍ତା ଶଙ୍ଖ ଦେଲେ ବି ପୁରା ଆରାମସେ ବଜେଇ ଦଉଥିଲେ, କେତେ ବଢ଼ିଆ ତାଙ୍କର ଏକ୍ସପିରିଏନ୍ସ ଅଛି ନା। ତ ତାପରେ ଶଙ୍ଖ ଦେଖି ସାରିଲା ପରେ ଏଇଟା ମୂର୍ତ୍ତି ନେବାର ଥିଲା ଜଗାର। ତ ଆମେ ଯେତେବେଳେ ଟିଟିଲାଗଡ଼ ପାଇକ ମାଲକେ ଆସିଲୁ, ତ ସେନୁ ମୋର ଗୋଟେ ମୂର୍ତ୍ତିର ହାତ ଟିକେ ବାଗେ ସେନ୍ତା ହେଇଯାଇଛେ। ତ ଭଙ୍ଗା ମୂର୍ତ୍ତି ପୂଜାନେ କରନ୍ କହେସନ୍ ବେଲେ ସେଥିଲାଗି ବୋଲି ଏଇଟା ମୋତେ ମୂର୍ତ୍ତି ଦେଖୁଥିଲି ଆଉ ବହୁତ ଦାମ ସେଥର ମୁଇଁ ନେଲି ବୋଲି 400 ଟଙ୍କାରେ ପାଇଥିଲି। ତ ପୁରା ଠିକ ଥିଲା, ବାକି ଥର 1100 ପୁରା 1000 ହେନ୍ତା କହୁଛନ୍। ତ ଏଇଟା ମୁଇଁ ବାଛୁଥିଲି, ତାପରେ ସେନ ମୂର୍ତ୍ତି ବି ଚଏସ୍ ହେଇଗଲା। ତାପରେ ମୂର୍ତ୍ତି ବାଛି ସାରିଲା ପରେ ତାପରେ ଏଇଟା ନେକଲେସ୍ ମାନେ ଏନୁ କେତେ ସୁନ୍ଦର ସୁନ୍ଦରଟା ଥିଲା। ତ ଦେଖିଲେ କିନି ନେତି ନେତି ବାକି ଲାଗୁଥିସି, ବାକି ସେ ଯେତିକି ଗାଲି ଦେସନ୍ ଏନ୍ତା ନେକଲେସ୍ ମାନେ ନେବାରକେ ଘିନବାରକେ ବେଲେ ନାଇଁ ଘିନି ପାରିଲା ବି, ଦେଖ୍ସି ଟିକେ କହିଲି ଆଉ ଏଇଟା ଦେଖୁଥିଲି। ତ ବହୁତ ସୁନ୍ଦର ସୁନ୍ଦର ଥିଲା। ପୁରୀକେ ଆସିଲେ ବେଲେ ଏନ୍ତା ମତିର ମାଲି ମାନେ ବେଗ ମୂର୍ତ୍ତି ଏଇଟା ମାନେ ଶସ୍ତା ଥିସି, ତ ଏଇଟା ମାନେ ନେଇଥିବାର କଥା। ଆଉ ଇନୁ ଫଟୋ ମାନେ ମୂର୍ତ୍ତି ମାନେ ଠିକ ଦାମରେ ମିଲ୍ସି, ବାକି ନିର ଅପେକ୍ଷା ଇନୁ କିନି ଠିକ୍ ଠାକ୍ ରେଟ୍ ଥିସି ଭଳିଆ ଲାଗ୍ସି ମତେ। ତାପରେ ଏଇଟା ଦେଖୁନ୍ ମକା ଚାଟ ଖାଇବାର ଲାଗି ଇଚ୍ଛା ଥିଲା, ତ ଏଇଟା ଟିକେ ବି ଖାଇମା। ଆଉ ଇନ୍କେ ଆସିକିନା ବସିଲେ କିନି ମାଇଣ୍ଡ ପୁରା ବହୁତ ଶାନ୍ତି ଲାଗ୍ସି, ଏନ୍ତା ଲାଗ୍ସି କି ସବୁ ଟେନସନ୍ ପୁରା ପାର ହେଇଛେ ବୋଲି। ତ ଜଲ୍ଦି ଜଲ୍ଦି ଘିନି ଘୁନା ଦେଲୁ ଆସିକିନା ଇନୁ ବସବାର ଲାଗି। ତ ଥଣ୍ଡା ଥଣ୍ଡା ପବନ ମାରୁଥିସି, ତାପରେ ଲହଡ଼ାର ଆବାଜ, ହେତକିରେ ଲୋକ ଥିସନ୍ ବୋଲେ ସେ ତାଙ୍କର କେ କାଁ ଚେ ଚାବର ସେ ସବୁ ଭିତରେ ବି କିନି ସମୁଦ୍ର ଖଣି ବସବାର ମଜା ହିଁ କିଛି ପୁରା ଅଲଗା ଏ। ଏତକି ଶାନ୍ତି ଲାଗ୍ସି ଯେ ମାଇଣ୍ଡକେ ପୁରା କହୁନ୍ ନେନ, ପୁରା ଏନ୍ତା ଲାଗ୍ସି କି ସେ ଟାଇମ୍ ଭରକ ପୁରା ମୁଡ଼େ ଆଉ କିଛି ବି ଟେନସନ୍ ନାନ, ସବୁ ପୁରା ଠିକ୍ ଅଛି ବାଗେ ଲାଗ୍ସି। ତ ଆମେ ଜଲ୍ଦି କିନା ଘିନି ଘୁନା ଦେଲୁ ଇନୁ ଆସିକିନା ବସବାର ଲାଗି। ଆଉ ଘଣ୍ଟେ 1.5 ଘଣ୍ଟା ନାଇଁ ବସିଲା କିନି ଇନୁ ମଜା ନାଇଁ ଲାଗେ, ଆଉ ଯେତିକି ଲୋକ ବି ବସିଥିସନ୍ କିନି ସମସ୍ତଙ୍କୁ ଦେଖିକିନା ଆହୁରି ପୁରା ଉତ୍ସାହିତ ଲାଗୁଥିସି। ତ ଇଟା ଏକା ଗୋଟେ ପୁରା ନିଆରା ମଜା ଏ। ତାପରେ ରାତି 10 ବହିଲା କି ତାପରେ ଆମେ ଏଇଟା ଯାଉଛୁ ରିଟର୍ନ ଧରମଶାଲାକେ, ଆଉ 11 ବଜେ ସେ ନିର୍ଗେଟ୍ ବନ୍ଦ କରସନ୍। ତ ଆସିଲା ବେଲେ ଯେନ୍ ଏନର୍ଜିରେ ଆସିଥିସୁ ଗଲା ବେଲେ ତ ସେ ଏନର୍ଜି ସବୁ ଖତମ ହେଇଯାଇଥିସି, ଆଉ ଚଲାବୁଲା କରିକିନା ସି ବିଚ୍ରେ ବୁଲାବୁଲି କରିକିନା ବହୁତ ପୁରା ଅଥା ହେଇଯାଇଥିସୁ ବେଲେ ଏବେକା ଧୀରେ ସୁସ୍ଥ କରି ଜିମା କହିଲୁ। ଆଉ 10 ବଜେ ଏଇଟା ଆମେ ରିଟର୍ନ କରୁଛୁ। ଆଉ କାଣା କାଣା ସାମାନ ଆଣିଛେ ଯେ ମୁଇଁ ଫେର୍ ଦେଖାମି ଯେ ଆପଣମାନଙ୍କୁ, ବାକି ବେଶୀ ସାମାନ ନାଇଁ ଘିନି ନ, ବାକି ସମୁଦ୍ର ଖଣି ବସବାର ଲାଗି ବୋଲି ଆମେ ଯହ ବୁଲାବୁଲି ନାଇଁ କରି, ଆଉ ସେନୁ ବସିଲେ ଏକା ଭଲ ଲାଗ୍ସି। ତ ଚାଲି ଚାଲି ଆସିଲା ପରେ ଆମେ ଏଇଟା ଆସିଗଲୁ ମନ୍ଦିର ସାମ୍ନାକେ, ଓ ରାତିର ଭ୍ୟୁ ଟିକେ ଦେଖୁନ୍ କେତେ ସୁନ୍ଦର ଦିଶେ ଯେ। ଆଉ ରାତ ବହୁତଟେ ହେଇଗଲାନ ବେଲକେ ଲୋକର ଭିଡ଼ ବି ଟିକେ ଟିକେ କମି ବସିଲାନ, ତ ଫିର୍ ବି ଏହାଦେ 10 ବଜେ ତକ ତ ମନ୍ଦିର ଦର୍ଶନ କରିକିନା ଆସୁଥିସନ୍, ଆଉ 10 ବଜେ ତକ ଦର୍ଶନ କରିଦେସନ୍ ଇନୁ। ତ ଫିର୍ ବି ଇନୁ 11 ସାଢ଼େ 11 ତକ ଲୋକର ଭିଡ଼ ଏଇ ହିସାବରେ ଲାଗିଥିସି ନ। ତ ଯେକି ଏଇଟା ମନ୍ଦିରର ଫଟୋ ଉଠାଉଥିଲେ, ତ ଆଜି ତ ଥିଲା ଏଇଟା ମନ୍ଦିର ଦର୍ଶନ ବହୁତ ବଢ଼ିଆ ହେଲା। ତ କେନ୍ତା ଲାଗିଲା ଭିଡ଼ିଓ ଯେ ମୋତେ କମେଣ୍ଟ ବକ୍ସରେ ସିଓର ବତାବେ।